ହଁ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବହୁତ ସାରା ପିଲା କମେଣ୍ଟ କରି ଆସିଛନ୍ତି। ଏମିତି ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି ତ ଫ୍ରେଣ୍ଡ ପିଲା ଏମିତି କମେଣ୍ଟ କରୁଛନ୍ତି ଯେ ସାର୍ ଆୟାରି ଓଏସିବିର ଭେକେନ୍ସି କେବେ ଆସିବ। ତ ବହୁତ ସାରା ପିଲା ଏମିତି ବି କମେଣ୍ଟ କରୁଛନ୍ତି ଯେ 2026କୁ ଆସିବ। ତ କିଛି ପିଲା ଏମିତି କମେଣ୍ଟ କରୁଛନ୍ତି ଯେ ଇଲେକ୍ସନ୍ ପରେ ଏହାର ନୋଟିଫିକେସନ୍ ଆସିବ। ତ ଏମିତି ବହୁତ ସାରା କଥା ରହିଛି, ତ ଆଜି ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ବହୁତ ପିଲା କମେଣ୍ଟ କରିଥିଲେ ସାର୍, ଯେଉଁ ଆୟାରି ଓଏସିବିର ନିଯୁକ୍ତି 25 ଫେବୃଆରୀରେ ଆସିବ, ତ ତା'ର ନୋଟିଫିକେସନ୍ ଆସିବ ଏବଂ ଆପ୍ଲାଏ ତା'ର 28 ଡେଟ୍ରୁ ଆରମ୍ଭ ହୋଇଯିବ। ଫେବୃଆରୀ 28ରୁ ଆପଣଙ୍କର ମାର୍ଚ୍ଚ 29 ଯାଏଁ ରହିଥିଲା। ତ ବହୁତ ସାରା ପିଲା ଏମିତି କମେଣ୍ଟ କରିଥିଲେ, କିନ୍ତୁ ଯେହେତୁ 25 ଫେବୃଆରୀ ହେଲା ତା'ର ନୋଟିଫିକେସନ୍ ଆସିଲା ନାହିଁ ଏବଂ 28 ତାରିଖ ମଧ୍ୟ ଚାଲିଗଲା, ଯେଉଁଟା ତା'ର ନୋଟିଫିକେସନ୍ ଆସିଲା ନାହିଁ। ତ ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ସାର୍ କ'ଣ ପାଇଁ ଆସୁନାହିଁ, କ'ଣ ପାଇଁ ଏତେ ଲେଟ୍ ହେଉଛି, ତ ସେ ବିଷୟରେ ଭିଡ଼ିଓ କରନ୍ତୁ। ତ ଯେମିତି କହିଲେ, ଯେହେତୁ ମୁଁ କନଫର୍ମ ନଥିଲି ଯେ ଆକ୍ଚୁଆଲି 28 ଫେବୃଆରୀ ହେଉ କିମ୍ବା 25 ଫେବୃଆରୀ ତା'ର ନୋଟିଫିକେସନ୍ ଆସିବା ନ ଆସିବା କଥା ନେଇକି ମୁଁ କନଫର୍ମ ନଥିଲି, ତ ମୁଁ ଭିଡ଼ିଓ ମଧ୍ୟ କରିନଥିଲି। ବହୁତ ସାରା ପିଲା ଏତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ଆୟାରି ଓଏସିବିକୁ ନେଇକି ପ୍ରତ୍ୟେକ ଦିନ କିଛି କିଛି ପିଲା କମେଣ୍ଟ କରୁଛନ୍ତି। ତ ଇନଷ୍ଟାଗ୍ରାମରେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ତ ଡାଇରେକ୍ଟ କିଛି ପିଲାଙ୍କ ପାଖରେ ମୋର ନମ୍ବର ଅଛି, ତ ସେମାନେ ପ୍ରତ୍ୟେକ ଦିନ ପଚାରୁଛନ୍ତି, ଯାହାଫଳରେ କି ମୁଁ ତାଙ୍କୁ ରିପ୍ଲାଏ ଦେଉଛି। ଦେଖନ୍ତୁ, ଯଦି ପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ ଆସିନାହିଁ ତ କିଛି କହିହେବ ନାହିଁ। ଯେକୌଣସି ଜବ୍ ବାହାରେ ତା'ର ଅନଲାଇନ୍ ବା ନୋଟିଫିକେସନ୍ ଯେଉଁଟା ଅଫିସିଆଲି ଆସିବା ପୂର୍ବରୁ ନନ୍ ଅଫିସିଆଲି ବା ଅଫ୍ଲାଇନ୍ରେ ନୋଟିଫିକେସନ୍ ଆସିଥାଏ, କିନ୍ତୁ ଏଥିରେ ଆପଣଙ୍କ ଦେଖିବେ ଆୟାରି ଓଏସିବି ହେଉ କିମ୍ବା ଆପଣଙ୍କର ପୁରୀ ବଟାଲିଅନ୍ ପାଇଁ ଭେକେନ୍ସି ହେଉ, ବିଭିନ୍ନ ସାରା ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି ଏବଂ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆସୁଛି, ଯାହାଫଳରେ କି ବହୁତ ସାରା ପିଲା କନଫ୍ୟୁଜ୍ଡ ହୋଇଯାଉଛନ୍ତି। ତ ସେମାନଙ୍କୁ ମୁଁ ଗୋଟେ କଥା ରଖୁଛି, ଯେଉଁମାନେ ଆକ୍ଚୁଆଲି ଆୟାରି ହେଉ ଏସିବି ହେଉ କିମ୍ବା ଯେକୌଣସି ଜବ୍ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ନୋଟିଫିକେସନ୍ ନ ଆସିଛି ତ ସେ ପର୍ଯ୍ୟନ୍ତ ଆପଣ ଏତେ ବି ଏକ୍ସାଇଟେଡ଼୍ ହୁଅନ୍ତୁ ନାହିଁ। କାହିଁକି ଆପଣ ଖାଲି ଆୟାରି ଓଏସିବି କେବେ ବାହାରିବ ସେଇ ଯଦି ତାକୁ ଟାର୍ଗେଟ୍ କରିଥିବେ, ତାହେଲେ ମୁଁ ଆଉ ବହୁତ ସାରା ଭିଡ଼ିଓରେ ଆଗରୁ ମଧ୍ୟ କହିଛି ଯେ ଗୋଟେ ଜବ୍ ପାଇଁ ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁନି, ଆପଣ ଯେକୌଣସି ଜବ୍ ବାହାରୁଛି ଯେତେବେଳେ ଯେଉଁ ପୋଷ୍ଟ ଆସୁଛି ତାକୁ ହିଁ ଫଲୋ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଏକ୍ଜାମ୍ ରହିଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଛି, ତ SSC ରହିଛି, SSC ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, SSC ଭଲ କଥା, ତେଣୁ ତାକୁ ହିଁ ଆପଣ ଟାର୍ଗେଟ୍ ରଖିବେ। ତ ମୋଟ ଉପରେ କହିବା କଥା, ଆପଣ ଯଦି ରିଟିନ୍ ଭଲ ଥିବ ତାହେଲେ ଆପଣ ନିଶ୍ଚିତ ଜବ୍ କରିପାରିବେ, ଆୟାରି ଓଏସିବି ହେଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେକୌଣସି ଭ୍ୟାକେନ୍ସି ବାହାରୁଛି ତ ଆପଣ ନିଶ୍ଚିତ ଜବ୍ କରିପାରିବେ। ତ ଫାଷ୍ଟ ଆପଣ ରିଟିନ୍ ଉପରେ ଫୋକସ୍ କରନ୍ତୁ। ତ ବର୍ତ୍ତମାନ ଟାଇମ୍ ଅଛି ଯେଉଁଟାକି ଯେହେତୁ ଆପଣଙ୍କର ଆୟାରି ଓଏସିବି ଆସିନାହିଁ, ତ ଆଶା କରାହେଉଛି ଯଦି ଏହା ଭିତରେ ଆସିଲେ ଆସିପାରେ, ନହେଲେ ନାହିଁ ଆପଣଙ୍କର ଇଲେକ୍ସନ୍ ପରେ ଆସିବ। ତ ଯେଉଁମାନଙ୍କର ଏଜ୍ ଚାଲିଯାଇଛି ତ ସେମାନଙ୍କର କିଛି କରାଯିବନି, ଯେଉଁମାନଙ୍କର ଏଜ୍ ଅଛି ଆପଣ ଜାନୁଆରୀ ବାହାରୁ କିମ୍ବା ଫେବୃଆରୀ ବାହାରୁ କିମ୍ବା ମାର୍ଚ୍ଚରେ ବାହାରୁ କିମ୍ବା ଆପଣ ସେପ୍ଟେମ୍ବର ବାହାରୁ କିମ୍ବା ଆପଣଙ୍କର ଅଗଷ୍ଟ ବାହାରୁ, ତ ଆପଣଙ୍କର କୌଣସି ଏଜ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଭାବ ପଡ଼ିବ ଯଦି ଆପଣଙ୍କର ରିଟିନ୍ ଉପରେ, ଯଦି ଆପଣ ରିଟିନ୍ ଭଲ କରିଥିବେ ତ ନିଶ୍ଚିତ ଆପଣ ଫିଜିକାଲ୍ ଟ୍ରାଏ କରିବେ, 100% ଟ୍ରାଏ କରିବେ ଯେ ଆପଣ ଯେମିତି ଫିଜିକାଲ୍ କ୍ୱାଲିଫାଇ କରିବା ପାଇଁ, ତେଣୁ ବେଟର୍ ହେବ ଆପଣ ରିଟିନ୍ ଉପରେ ଅଧିକ ଫୋକସ୍ କରନ୍ତୁ। ତ ଫିଜିକାଲ୍କୁ ବି ସେମିତି ନର୍ମାଲ୍ ଟାଇମ୍ ଦେଉଥାନ୍ତୁ, ଯେହେତୁ ଆପଣଙ୍କ ପାଖରେ ଫରେଷ୍ଟ ଗାର୍ଡ଼ ଅପ୍ସନ୍ ରହିଛି, ଆପଣଙ୍କର ଏକ୍ଜାମ୍ ରିଟିନ୍ ଏକ୍ଜାମ୍ ରହିଛି, ଯେମିତି ଡିକ୍ଲେୟାର୍ କରାଯାଇଥିଲା ମାର୍ଚ୍ଚ ମାସରେ ଆପଣଙ୍କର ରିଟିନ୍ ହେବ ବୋଲି, ତ ମାର୍ଚ୍ଚ ମାସରେ ବି ହେଇପାରେ କିମ୍ବା ଆପଣଙ୍କର ଲେଟ୍ ହେଇପାରେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। କୌଣସି ଜବ୍ ବର୍ତ୍ତମାନ ଆପଣ ଆପ୍ଲାଏ କରିଛନ୍ତି କିମ୍ବା ଆଗକୁ ଭେକେନ୍ସି ଆସିବା ଯାଉଛି, ତ ପ୍ରଥମ ଲକ୍ଷ୍ୟ ଆପଣଙ୍କର ରହିବା ଦରକାର ଯେ ରିଟିନ୍ ଆପଣ କ୍ୱାଲିଫାଇ କରିବା ପାଇଁ 100% ଚେଷ୍ଟା କରିବା ଦରକାର। ତ ଯେମିତି ମୁଁ କହିଲି, ଫରେଷ୍ଟ ଗାର୍ଡ଼ ଆପଣଙ୍କର ଅପ୍ସନ୍ ରହିଛି ଯେ ଆଗକୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାର ଅଛି ଏବଂ SSC ଏକ୍ଜାମ୍ ହେବାର ରହିଛି, ତ ମୋଟ ଉପରେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଯଦି ଆପଣଙ୍କର ପୋଷ୍ଟ ବି ଆସିଯାଉଛି, ଇଲେକ୍ସନ୍ ପରେ ବି ଯଦି ଆସୁଛି, ଯଦି ଆପଣ ବର୍ତ୍ତମାନ ପଢ଼ାପଢ଼ି କରୁନଥିବେ ତ ସେତେବେଳେ ମଧ୍ୟ ଆପଣ ପାଇପାରିବେନି। ଏବେ ଭେକେନ୍ସି ଆସିଲେ ବି ଆପଣ ପାଇପାରିବେ ନାହିଁ, ସେତେବେଳେ ଭେକେନ୍ସି ଆସିଲେ ବି ପାଇପାରିବେ ନାହିଁ, ଯଦି ଆପଣ ରିଟିନ୍ରେ ଷ୍ଟ୍ରଙ୍ଗ୍ ନଥିବେ। ତେଣୁ ଫାଷ୍ଟ କଥା ହେଲା ଆପଣଙ୍କର ରିଟିନ୍, ତ ରିଟିନ୍ ଆପଣ ଯଦି ଧ୍ୟାନ ଦେଉଥିବେ ତ ରିଟିନ୍ ଉପରେ ହିଁ ଆପଣ ଅଧିକ ଫୋକସ୍ କରନ୍ତୁ। ଆୟାରି ଓଏସିବି ହେଉ କିମ୍ବା ଆପଣଙ୍କର SSC ହେଉ, ତ ଯେକୌଣସି ଭେକେନ୍ସି ଆସୁ, ତ ଫାଷ୍ଟ କଥା ହେଲା ବର୍ତ୍ତମାନ ରିଟିନ୍ ଆଗ ରହିଛି, ତ ରିଟିନ୍ କ୍ୱାଲିଫାଇ କରିବା ନିହାତି ଦରକାର। ଆୟାରି ଓଏସିବିକୁ ନେଇକି ଯେଉଁ ବହୁତ ସାରା ପିଲା କମେଣ୍ଟ କରିଛନ୍ତି ଯେ ସାର୍ ତା'ର ଭେକେନ୍ସି କେବେ ଆସିବ, ତ କୌଣସି ଲୋକ କହିପାରିବେ ନାହିଁ ଯେ ତା'ର ଭେକେନ୍ସି କେବେ ଆସିବ। ଯେଉଁ ସାରା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ
ଯେ ଏଇ ଡେଟ୍ରେ ଆସିବ ଏଇ ଡେଟ୍ରେ ଆସିବ ତ କହିପାରୁଛନ୍ତି, କାରଣ ସେମାନେ ଜବ୍ କ୍ୟାଲେଣ୍ଡର ଦେଖୁଛନ୍ତି ଏବଂ ସେତେବେଳେ ଯାହା ନୋଟିଫିକେସନ୍ ଆସୁଛି ଯେ ଏଇ ଡେଟ୍ରେ ତାର ଭେକେନ୍ସି ଆସିବ ବୋଲି, ତ ସମସ୍ତେ ପ୍ରାୟ ସେମିତି ଭିଡ଼ିଓ କରୁଛନ୍ତି। କିନ୍ତୁ ମଝିରେ ଗୋଟେ ଡିକ୍ଲେୟାର ଥିଲା 2024 ପାଇଁ, ଯେଉଁ ଆପଣଙ୍କର ଜବ୍ କ୍ୟାଲେଣ୍ଡର ରହିଥିଲା, ସେଥିରେ କ'ଣ ହେଇଛି ନା 25 ଆପଣଙ୍କର ଫେବୃଆରୀ ସୁଦ୍ଧା ବହୁତ ସାରା ଭେକେନ୍ସି ଆସିବାର ଥିଲା, ଏବଂ ସେଥିରେ ମୁଁ ବି ମଧ୍ୟ ସେ କ୍ୟାଲେଣ୍ଡର ଦେଖିଥିଲି। ଆପଣଙ୍କର IRUSAP ଏବଂ କମ୍ୟୁନିକେସନ୍ ଯେଉଁଟା କନେଷ୍ଟେବଳ ରହିଛି ତା'ର ଆପ୍ଲାଏ ଡେଟ୍ ଦେଇଥିଲା 28 ଫେବୃଆରୀ, ତ 28 ଫେବୃଆରୀ ଆପଣଙ୍କର ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ହୋଇଥିଲା, ଏବଂ ସେଥିରେ July 30 ତାରିଖ ସୁଦ୍ଧା ଆପଣଙ୍କର ଜଏନିଂ ଦେବାର ଉଲ୍ଲେଖ ଅଛି ଯେଉଁ ଜବ୍ କ୍ୟାଲେଣ୍ଡର ଆସିଥିଲା। ତେଣୁ ବେଟର୍ ହେବ ଆପଣ ରିଟର୍ନ ଉପରେ ଫୋକସ୍, ଏମିତି ବହୁତ ସାରା ଭ୍ୟାକେନ୍ସି ଆସିବ, କାରଣ ସେମାନେ ଭିଡ଼ିଓ କରିବା ବି ସ୍ୱାଭାବିକ, କାହିଁକି ଯେହେତୁ ନୋଟିଫିକେସନ୍ ଫାର୍ଷ୍ଟ କ'ଣ ଆସେ ନା ଅଫ୍ଲାଇନ୍ରେ ଆସେ, ଅଫ୍ଲାଇନ୍ରେ ଆସିସାରିଲା ପରେ ଆପଣଙ୍କର ଅଫିସିଆଲି ଆସିବ, ତେଣୁ ଅଫିସିଆଲି ମଧ୍ୟ ସେମ୍ ଆସିଥାଏ। ଏମିତିରେ ଭ୍ୟାକେନ୍ସି ଏତେ, ପୁଣି ଆପଣଙ୍କର SI ରହିଛି ତ ପୁରୀ ପାଇଁ ସ୍ପେଶାଲ ରହିଛି, ଯେଉଁଟାକି କନେଷ୍ଟେବଳ ରହିଛି, କିମ୍ବା ଆପଣଙ୍କର ପୁରୀ ବଟାଲିୟନ୍ ହେବା ପାଇଁ ଯେଉଁ ରହିଛି ସେଥିରେ ମଧ୍ୟ ଭେକେନ୍ସି ବହୁତ ସାରା ଆସିବାର ରହିଛି। କିନ୍ତୁ ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ, ତେଣୁ ଆପଣ ରିଟର୍ନ ଉପରେ ଅଧିକ ଫୋକସ୍ କରିଥାନ୍ତୁ। ଭେକେନ୍ସି ତ ହୁଏତ ଶୀଘ୍ର ଆସିପାରେ କିମ୍ବା ଆପଣଙ୍କର ଲେଟ୍ ବି ହେଇପାରେ, କିନ୍ତୁ ଭେକେନ୍ସି ଆସିବ, ହୁଏତ ଆପଣଙ୍କର ଇଲେକ୍ସନ୍ ପରେ ବି ଆସିପାରେ। କିନ୍ତୁ ଯେଉଁମାନଙ୍କର ରିଟର୍ନ ଷ୍ଟ୍ରଙ୍ଗ୍ ନଥିବ, ରିଟର୍ନ କ୍ୱାଲିଫାଇ କରିପାରୁନାହାନ୍ତି, ଦେଖ ରିଟର୍ନରେ କ'ଣ ହେଉଛି ନା ଏବେ ହାଇ କଟ୍ ଅଫ୍ ଯାଉଛି, ତେଣୁ ପ୍ରତ୍ୟେକ ଜିନିଷ ଉପରେ ଫୋକସ୍ କରିବା ପାଇଁ ମଧ୍ୟ ଫିଜିକାଲ ବହୁତ ସାରା ପିଲା କରିଦେଉଛନ୍ତି, କିନ୍ତୁ ରିଟର୍ନ ପାସ୍ କରିପାରୁନାହାନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ରେଲୱେରେ ମଧ୍ୟ ତା'ର ଭେକେନ୍ସି ଆସିଥିଲା, ଡିକ୍ଲେୟାର ହୋଇଥିଲା, ତା'ଟା କି ପରବର୍ତ୍ତୀ ଷ୍ଟେଜ୍ରେ ଶୁଣାଗଲା ଯେ ସେଟା ବି ମଧ୍ୟ ଫେକ୍ ହୋଇଥିଲା। ଏପରି ଆପଣ ବିଶ୍ୱାସ କରିବେନି ଯେ ଇଲେକ୍ସନ୍ ବାବଦକୁ ନେଇ ଯେଉଁ ବାହାରିଥିଲା, ଆପଣଙ୍କର 19 ତାରିଖ ଇଲେକ୍ସନ୍ ଅଛି, 23 ତାରିଖ କାଉଣ୍ଟ ହେବ, ତ 12 ପାଖରୁ ତା'ର ଆସିବ ଆପଣଙ୍କର ଯେମିତି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଥିଲା, ତ ସେଟା ବି ମଧ୍ୟ ବହୁତ ସାରା ଲୋକ କହୁଛନ୍ତି ସେଟା ବି ମଧ୍ୟ ଫେକ୍ ଅଛି। ପାଖରେ ବର୍ତ୍ତମାନ ଅପସନ୍ ରହିଛି ଫରେଷ୍ଟ ଗାର୍ଡ ଏବଂ OSSS, ଆପଣଙ୍କ OSSS ମଧ୍ୟ ସେପରି ବହୁତ ସାରା ପ୍ରୋବ୍ଲେମ୍ ରହିଛି, ବହୁତ ସାରା ପିଲା ଆପ୍ଲାଏ କରିପାରିଲେନି, ବିଭିନ୍ନ ପ୍ରକାର ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଲା। କିନ୍ତୁ ଏବେ ଦେଖିବେ ଆପଣଙ୍କର ଯେଉଁ SI ଆପଣଙ୍କର XIG ସେ ମଧ୍ୟ ବହୁତ ସାରା ଫର୍ମ, ବହୁତ ସାରା ପିଲା ଭୁଲ ଭାଲ କରିଛନ୍ତି, ତାଙ୍କର ମଧ୍ୟ ଫର୍ମ ରିଜେକ୍ଟ ହୋଇଛି। ତେଣୁ ବେଟର୍ ହେବ ଆପଣ ବର୍ତ୍ତମାନ ସମୟଟାକୁ ହିଁ ୟୁଟିଲାଇଜ୍ କରନ୍ତୁ, କାରଣ ଆପଣଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଅଛି। ଏମିତି ମୁଁ ବହୁତ ସାରା ଭିଡ଼ିଓରେ କହିଛି ଯେ ଫାର୍ଷ୍ଟ ଆପଣ ରିଟର୍ନ କ୍ୱାଲିଫାଇ କରିବାକୁ ଚେଷ୍ଟା କରନ୍ତୁ, ଏବଂ ରିଟର୍ନ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଫିଜିକାଲ ମଧ୍ୟ ଆପଣ ଯଦି ଘଣ୍ଟେ 2 ଘଣ୍ଟା ଦେଉଥିବେ ତାହେଲେ ଆପଣଙ୍କୁ ସହଜ ହେବ ଜବ୍ କରିବା ପାଇଁ। ତେଣୁ ଆପଣ IRUSAP କେବେ ଆସିବ କେବେ ନ ଆସିବ ତାକୁ ମାଇଣ୍ଡକୁ ନ ନେଇକି ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ରିଟର୍ନ ଏବଂ ବର୍ତ୍ତମାନ ସମୟର ସଦୁପଯୋଗ କରିବା ନିହାତି ଦରକାର। ତେଣୁ ଅନ୍ୟ କଥା କିଛି ନାହିଁ, ତେଣୁ ରିଟର୍ନ ପାଇଁ ଆପଣ ପ୍ରସ୍ତୁତି ହେଉଥାନ୍ତୁ ବା ଆପଣ ପଢ଼ାପଢ଼ି କରୁଥାନ୍ତୁ, ବେଟର୍ ହେବ, ଜବ୍ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।